जय जगन्नाथ। आम बड़ ठाकुर से अनादि परम ब्रह्म, तांकर आदि नहीं कि अंत भी नहीं। तांकर अलौकिक रूप वर्णना करिबा पाई मध्य ज्ञानीजन माने निजको असमर्थ माने करंती। आम कालिया ठाकुर अरूप, तांकर रूप वर्णना करिबा केवल एक व्यर्थ प्रयास मात्र। तांको जे जो रूप से चिंता करे आम कालिया ठाकुर ताकु ठीक से ही रूप से दर्शन दियंती। से पतित पावन, से कृपा सिंधु, तांको कृपारु काणीजे पाइबा पाई भक्त हुए अधीर। भक्त जनकर दुख लाघ करिबा पाई से विराजमान करछंती नयागढ़ जिलार खंडपड़ा ठारे। सतेज आकाश तले परस्त परस्त पहाड़, पहाड़र पाददेशरे सूच मंदिर, ଏହି ମନ୍ଦିର ଭିତରେ କାହିଁ କେଉଁ କାଳୁ ପୂଜା ପାଇ ଆସୁଛନ୍ତି ଜଗତର ପାଳନକର୍ତ୍ତା କୋଟି କୈବଲ୍ୟହାରୀ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏ ମୂର୍ତ୍ତି ଏଠି କେମିତି ଆସିଲା ତା ଉପରେ ଦୁଇଟି କିମ୍ବଦନ୍ତୀ ତଥ୍ୟ ଅଛି। ଗୋଟିଏ ହେଉଛି ଯେତେବେଳେ ସେ କି ବର୍ଗୀ ମାନଙ୍କର ଆକ୍ରମଣ ହେଉଥିଲା ସେତେବେଳେ ସେ କି ବିଭିନ୍ନ ଜାଗାରେ ପୁରୀ ଜଗନ୍ନାଥଙ୍କୁ ସେତେବେଳେ ସେ କି ଲୁଚେଇକି ରଖାଯାଉଥିଲା ଏବଂ ସେହି ସମୟରେ ଖୋର୍ଦ୍ଧାଗଡ଼ର ରଜା ଯେତେବେଳେ ସେ ଗଜପତିଙ୍କ ଉପରେ ଯେତେବେଳେ ସେ ଆକ୍ରମଣ ହେଲା ସେତେବେଳେ ସେ ବରୁଣେଇଗଡ଼ରେ ଥିବା ଜଗନ୍ନାଥଙ୍କୁ ଏଠିକି ସ୍ଥାନାନ୍ତରିତ କରାଗଲା। ସିଏ ଏକ ତଥ୍ୟ। ଏବଂ ଦ୍ୱିତୀୟ ହେଉଛି ଯେ ଯେତେବେଳେ ସେ ଶ୍ରୀଜଗନ୍ନାଥଙ୍କର ଯେତେବେଳେ ସେ ନବକଳବର ହେଲା ପୁରୀରେ ସେତେବେଳେ ସେ କି ମୂର୍ତ୍ତି ଗଢ଼ାଗଲା ବେଳେ ସେ କି ସେତେବେଳେ ସେ ସାମାନ୍ୟତମ ଉଚ୍ଚତାରେ ଯେତେବେଳେ ସେ କମ୍ ହେଲା ସେତେବେଳେ ସେ କି ବନମାଳି ସିଂ ମର୍ଦ୍ଦରାଜଙ୍କର ଆଗ୍ରହ ଆଉ ତାଙ୍କର ଭକ୍ତିକୁ ଦେଖି ତତ୍କାଳୀନ ଗଜପତି ମହାରାଜ ମୂର୍ତ୍ତି ଟିକୁ ଖଣ୍ଡପଡ଼ାର ରଜା ବନମାଳି ସିଂ ମର୍ଦ୍ଦରାଜକୁ ଦେଇଥିଲେ ଏବଂ ସିଏ ସେହି ମୂର୍ତ୍ତିକୁ ଆଣି ଏଠି ସ୍ଥାପନ କରିଥିଲେ। ବନମାଳି ସିଂ ମର୍ଦ୍ଦରାଜ ଜଗନ୍ନାଥଙ୍କୁ ଏ ମୂର୍ତ୍ତିକି ଖଣ୍ଡପଡ଼ା ଆଣିଲେ। ଗୋଟେ ସ୍ୱତନ୍ତ୍ର ଶଗଡ଼ ତିଆରି ହେଲା, ଶଗଡ଼ରେ ବସେଇକି ଜଗନ୍ନାଥଙ୍କୁ ଆଣିକି ଗୋଟେ ମଣ୍ଡପ କରିକି ସେଠି ବସେଇଲେ। ତା ପରବର୍ତ୍ତୀ ତାଙ୍କ ପୁଅ ନୀଳାଦ୍ରି ସିଂ ବୈରାଗୀ ସିଂ ମଦ୍ରାସ ମନ୍ଦିରର ମୂଳଭିତ୍ତି ସ୍ଥାପନ କଲେ। ତାପରେ ତାଙ୍କ ପୁଅ ନୀଳାଦ୍ରି ସିଂ ମଦ୍ରାସ ମୁଖ୍ୟ ମନ୍ଦିର, ଜଗମୋହନ ଏବଂ ମୁଖଶାଳା ତିଆରି କଲେ। କାରିଗର ହେଉଛନ୍ତି ଖନପଡ଼ାର ଖଳିସାର ଆଦିକନ୍ଦ ମହାରଣା, ବିଶିଷ୍ଟ ମନ୍ଦିର ଶିଳ୍ପୀ ସିଏ ଏବଂ ଖଲିକୋଟର ଦୁଇ ଜଣ ଆସିକି ସହଯୋଗ କଲେ। ଏମିତି ହେଇକି ମନ୍ଦିର ନିର୍ମାଣ ହେଲା। ପରବର୍ତ୍ତୀ ସମୟରେ ଏ ଜଗନ୍ନାଥଙ୍କୁ ନେଇକି ମନ୍ଦିର ଭିତରେ ପ୍ରବେଶ କରାହେଲା। ସେଦିନଠୁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଲା। ଆଜିକୁ 300 ବର୍ଷରୁ ଉର୍ଦ୍ଧ ସେହି ମୂର୍ତ୍ତି ଆଜି ଏଠି ପୂଜିତ ହେଉଛନ୍ତି। କୌଣସି ନବକଳବର ତାଙ୍କର ହେଇନାହିଁ। ସେ 300 ବର୍ଷ ଧରି ସେ ମୂର୍ତ୍ତି ଆଜି ମଧ୍ୟ ବି ଏଇଠି ବିରାଜମାନ ଅଛନ୍ତି। ଆମ କାଳିଆ ଗୋସାଇଁ, ସିଏ ବିଶ୍ୱ ନିୟନ୍ତା, ସିଏ କରୁଣାର ସିନ୍ଧୁଟିଏ। ତାଙ୍କ ଦୁଆରୁ କେହି କେବେ ନିରାଶ ହୋଇଫେରିନି। ସିଏ ସକଳ ଜନର ଦୁଃଖ ଲାଘବ କରନ୍ତି। ସିଏ ସକଳ ଦୁଃଖ ହାରିଏ ଗିରିଧାରୀ ମୁରାରୀ। ନୟାଗଡ଼ ଖଣ୍ଡପଡ଼ାର ଏହି ଭବ୍ୟ ମନ୍ଦିରରେ ଥାଇ ନୀତି ଭକ୍ତମାନଙ୍କୁ ତାଙ୍କ କରୁଣା ବାରିରେ ସିକ୍ତ କରାନ୍ତି, ଆଉ ଈଶ୍ୱରଙ୍କୁ ଭକ୍ତିର ଧାରାରେ ସିକ୍ତ କରାନ୍ତି ଭକ୍ତଜନ। ସତରେ କେଡ଼େ ମନଲୋଭା ଆମ କଳା ଗୋସାଇଙ୍କ ଠାଣି। କଳା ଦିଅଙ୍କ ସେ ଅପୂର୍ବ ବଦନକୁ ଯେତେ ଦେଖିଲେ ବି ମନ ଭରେ ନାହିଁ। ସେହି କଳା ବଦନକୁ ଖୁବ୍ ସୁନ୍ଦର ଭାବରେ ଫୁଲ ଚନ୍ଦନରେ ସଜାନ୍ତି ପୂଜକ, ମହାପ୍ରଭୁଙ୍କୁ ଦର୍ପଣ ଦେଖାନ୍ତି। ହେଲେ ନନା ଗୋସାଇଁ ବୁଝିସାରିଛନ୍ତି, ଏ ସାରା ଜଗତକୁ ଯିଏ ସଜାଇଛନ୍ତି ତାଙ୍କୁ ଏ ଛାର କ'ଣ ବା ସଜେଇବ। ସାରା ଦୁନିଆର ଛବି ଯାହାଙ୍କ ଦର୍ପଣରେ, ତାଙ୍କୁ ଦର୍ପଣର ଆବଶ୍ୟକତା ବା କ'ଣ? ସେ ତ ସର୍ବଦ୍ରଷ୍ଟା ଜଗତକର୍ତ୍ତା। ଏବଂ ଯଥାନୀତି ତାଙ୍କର ଯେମିତି ଆମର ସକାଳୁ ମଙ୍ଗଳା ଆଳତି, ତା'ପରେ ବଲ୍ଲଭ ବଲ୍ଲଭର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତି, ଚତୁଷମ ଏଠୁ ତତ୍ସମ ଧୂପ, ଧୂପ ପରେ ତତ୍ସମ, ତତ୍ସମ ପରେ ବଡ଼ସଙ୍ଗାର ଡମ୍ବରୁ ଭୋଜି, ଏଇ ଯେଉଁ ଦୈନିକ ନୀତି ଇଏ ମଧ୍ୟ ଯେମିତି ହେବା କଥା ସେମିତି ହେଉଛି।
ସେଠି ବଡ଼ ଆକାର ହେଲେ ମଧ୍ୟ ଆମର ଛୋଟ ଆକାର ହେଉଛି ନୀତି କୌଣସି ଆମର ବିଭ୍ରାଟ ବନ୍ଧ ବୋଲି ହେଇନି। ଖଣ୍ଡପଡ଼ାର ଏହି ଭବ୍ୟ ମନ୍ଦିରର ବିଶେଷତ୍ୱ ଏଠାରେ ମହାପ୍ରଭୁ ଏକାକୀ ରତ୍ନ ସିଂହାସନରେ ବସି ପୂଜା ପାଉଛନ୍ତି। ମନ୍ଦିର ବେଢ଼ାରେ ରାଧାକୃଷ୍ଣଙ୍କ ଆସ୍ଥାନ। ରାଧାକୃଷ୍ଣଙ୍କ ମନ୍ଦିର ପରିକ୍ରମା ମନ୍ଦିର ପରିସରକୁ ଆଉ ଟିକେ ଆଧ୍ୟାତ୍ମିକମୟ କରିଦିଏ। ଖଣ୍ଡପଡ଼ା ବଡ଼ଦାଣ୍ଡରେ ଦୁଇଟି ରଥ ଗଡ଼ୁଛି, ଗୋଟେ ରାଜବାଟୀ ଦେବତର ବିଭାଗର ଏବଂ ଆଉ ଗୋଟେ ହେଉଛି ସରକାରଙ୍କର ଦେବତର ବିଭାଗରୁ। ଏ ଦୁଇଟି ରଥ ଖଣ୍ଡପଡ଼ାରେ ଏଠି ରଥଯାତ୍ରାରେ ବାହାରନ୍ତି ଏବଂ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗରେ ସମସ୍ତ ସେବାୟତଙ୍କର ସହଯୋଗରେ ଏଠି ଭବ୍ୟ ଭାବରେ ଦିବ୍ୟ ଭାବରେ ଏଠି ରଥଯାତ୍ରାଟିକି କରାଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ସିଏ ଅବତାରେ, ସିଏ ରାମ, ସିଏ କୃଷ୍ଣ, ସିଏ ପୁଣି ଜଗନ୍ନାଥ। ତାଙ୍କରି ଅଗଣାରେ ବୁଢ଼ୀ ମାଆଟିର ହାତରେ ଏ ବତୀ କହେ, ମୁଁ ତ ଜଳିବାକୁ ଆସିଛି, ହେଲେ ତୋ ଅଗଣାରେ ଭକ୍ତ ହାତରୁ ଜଳିବାରେ ଯେଉଁ ସାର୍ଥକତା, ତାହା ପୁଣ୍ୟଠାରୁ ଯଥେଷ୍ଟ ଆଗରେ। ଏଠି ଦିଅଙ୍କ ଆଳତି ସମୟରେ ଶ୍ରଦ୍ଧାଳୁଙ୍କ ଯୋଡ଼ହସ୍ତ ଏବଂ ମା'ମାନଙ୍କ ହୁଳହୁଳିରେ କମ୍ପିଯାଏ ମହାପ୍ରଭୁଙ୍କ ଅଗଣା। ଜପାମାଳି ହାତରେ ଧରି ମାଟିଏ ନିଜକୁ ଭାବର ସାଗରରେ ବୁଡ଼ାଇ ରଖିଛି। ପୁଣି କୀର୍ତ୍ତନ ସାଙ୍ଗକୁ ଜୟଦେବଙ୍କର ଦଶାବତାର ସ୍ତୋତ୍ରରେ ଭାବମୟ ହୋଇଯାଏ ମନ୍ଦିର ବେଢ଼ା। ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ, ତାକୁ ପ୍ରତିଦିନ ବୋଲିବା ହେଉଛି ମୋର କାମ। ଶୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ ଧ୍ରୁତ କୁଣ୍ଡଳ, ଧ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ମହାପ୍ରଭୁ କାଳିଆ ଗୋସାଇଁ, ସିଏ ଚକାନୟନ, ସିଏ ଦୀନ ଜନଙ୍କ ଦୁଃଖ ନାଶକ, ସିଏ ନୀଳାଚଳବାସୀ। ତାଙ୍କରି ଶରଣରେ ଏ ଖଣ୍ଡପଡ଼ାର ଅଞ୍ଚଳବାସୀ, ତାଙ୍କ ଶରଣରେ ପୁଣି ମା'ମାନଙ୍କର ଆହେ ନୀଳ ଶୈଳ।
ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି ଓଡ଼ିଆଙ୍କ ଆରାଧ୍ୟ। ଶ୍ରୀକ୍ଷେତ୍ର ହେଉ କି ନୟାଗଡ଼ର ଖଣ୍ଡପଡ଼ା, ସବୁଠି ସେ ବିରାଜମାନ କରନ୍ତି। କେତେବେଳେ ସେ କେଉଁ ଆଳରେ କେଉଁ ମାଟିରେ ବିରାଜମାନ କରନ୍ତି କେବଳ ତାଙ୍କୁ ହିଁ ଜଣା। ପୁଣ୍ୟତୟା ବୈତରଣୀ ନଦୀ ନୁହେଁ, ଏକ ପବିତ୍ର ଧାରା। ଏ ଧାରକୂଳେ ସ୍ୱାକ୍ଷରିତ ହୋଇଛି ଅନେକ କିମ୍ବଦନ୍ତୀ। ସେହି କିମ୍ବଦନ୍ତୀର ଆଉ ଏକ ସ୍ମାରକ ବହନ କରୁଛି ଏଠାକାର ଜଗନ୍ନାଥ ମନ୍ଦିର। ପୁଣ୍ୟତୟା ବୈତରଣୀ ନଦୀ ନୁହେଁ, ଏକ ପବିତ୍ର ଧାର। ଏହି ଧାରକୂଳେ ସ୍ୱାକ୍ଷରିତ ହୋଇଛି ଅନେକ କିମ୍ବଦନ୍ତୀ। ସେହି କିମ୍ବଦନ୍ତୀର ଆଉ ଏକ ସ୍ମାରକ ଏଠିକାର ଏ ଜଗନ୍ନାଥ ମନ୍ଦିର। ପୁଣ୍ୟତୟା ବୈତରଣୀ ନଦୀର ଦଶ୍ୱାମ ମେଧ ଘାଟର ଠିକ୍ ଦକ୍ଷିଣରେ ଯେଉଁ ମନ୍ଦିରଟି ଦୃଶ୍ୟମାନ, ତାହା ପୁରୀ ସହିତ ଯାଜପୁର ନଗରର ସମ୍ପର୍କର କଥା କହେ। ଯେତେବେଳେ ରକ୍ତବାହୁ ନାମକ ଜନୈକ ହିନ୍ଦୁ ବିଦ୍ୱେଷ ବିଶେଷ କରି ଜଗନ୍ନାଥ ସଂସ୍କୃତି ବୈଷ୍ଣବ ଧର୍ମକୁ ବିନାଶ କରିବା ପାଇଁ ଏବଂ କିଛି ଧନରତ୍ନ ଲୁଣ୍ଠନ କରିନେବା ପାଇଁ ଯେତେବେଳେ ସେ ଆକ୍ରମଣ କରେ ପୁରୀକୁ, ସେଠାକାର ପଣ୍ଡାମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରୁ ଅପସାରିତ କରି ସେ ନେଇ ଗୋପାଳୀ ନାମକ ଏକ ସ୍ଥାନରେ ପାତାଳି କରି ରଖିଥିଲେ। ଜଗନ୍ନାଥ ଲୁଚିକି ରହୁ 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 ରହିଗଲେ ଏକାଥରେ 144 ବର୍ଷ। 144 ବର୍ଷ ବରଗଛ କୋରଡ଼ରେ କେଉଁଠି ଥିଲେ ଜଗନ୍ନାଥ, କେଉଁଠି ତାଙ୍କୁ ମାଟି ଭିତରେ ଲୁଚା ଯାଇଥିଲା କି କୋରଡ଼ ଭିତରେ ଲୁଚା ଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଦେଖାଗଲା ନାହିଁ, ଜାଣିପାରିଲେ ନାହିଁ। ପୁରୀ ମନ୍ଦିର ସେମିତି 144 ବର୍ଷ ଖାଲି ପଡ଼ିଥିଲା। ଯେତେବେଳେ ଯଯାତି କେଶରୀ ଦ୍ୱିତୀୟ ସେ ଯେତେବେଳେ ଯାଜପୁରରେ ଶାସନ କରୁଥିଲେ, ସେ ସେତେବେଳେ ସନ୍ଧାନ ପାଇଲେ ଯେ ମହାପ୍ରଭୁ ଜଗନ୍ନାଥ ପାତାଳି ହୋଇ ରହିଛନ୍ତି ଗୋପାଳୀଠାରେ। ତେଣୁ ସେ ଗୋପାଳୀ ଗ୍ରାମକୁ ଥାଟ ପଟୁଆର ସହିତ ଯଯାତି କେଶରୀଙ୍କୁ ନେଇ ଯାଇଥିଲେ, ତାଙ୍କୁ ଉଦ୍ଧାର କରିବାର ପ୍ରୟାସ କଲେ, ସଫଳ ମଧ୍ୟ ହେଲେ। ଏବଂ ଶ୍ରୀକ୍ଷେତ୍ରର ମହାପ୍ରଭୁ ଯେତେବେଳେ ପାତାଳିରୁ ଉଦ୍ଧାର ପାଇଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ନାଭି ପେଟିକାରେ ରଖାଯାଇଥିବା 3ଟି ଯେଉଁ ଶାଳଗ୍ରାମ, ତାକୁ ହିଁ ପାଇଥିଲେ ନିଜେ ଶଙ୍କରାଚାର୍ଯ୍ୟ। ସେ ଯଯାତିଙ୍କର ସହାୟତାରେ ତାଙ୍କୁ ଏ କ୍ଷେତ୍ରକୁ ଆଣିଥିଲେ। ଏ କ୍ଷେତ୍ରରେ ଆଣି ଏଇ ଯେଉଁ ଜାଗାରେ ରଖିଥିଲେ, ସେଇ ଜାଗା ହେଉଛି ଏଇ ଯାଜପୁରର ଏଇ ଜଗନ୍ନାଥ ମନ୍ଦିର। ଆଜି ପୁରୁଣା ମନ୍ଦିର ଭାଙ୍ଗି ହୁଏତ ନୂତନ ମନ୍ଦିର ଠିଆ ହୋଇଛି, ହେଲେ ଇଏ ସେହି ପବିତ୍ର ମାଟି ଯେଉଁଠି ଦିନେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଥିଲେ। 1231 ନିର୍ମାଣ ହୋଇଥିବା ଏଠାକାର ପ୍ରକୃତ ଜଗନ୍ନାଥ ମନ୍ଦିର ଶ୍ୟାମସୁଦ୍ଦିନ ଇଲିଆସ ଶାହଙ୍କ ଆକ୍ରମଣ ଫଳରେ ଧୂଳିସାତ ହୋଇଗଲା। ବୌଦ୍ଧମାନଙ୍କର ଚକ୍ରାନ୍ତ ଏବଂ ବିଧର୍ମୀମାନଙ୍କର ଆକ୍ରମଣ ଫଳରେ ସେ ମନ୍ଦିର ଧ୍ୱଂସ ହୋଇଯିବା ପରେ ଜଗନ୍ନାଥ ଏଠାକାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ନିକଟବର୍ତ୍ତୀ ସୋଳମ୍ପୁର ନାମକ ଦୁର୍ଗରେ ଦୀର୍ଘଦିନ ରଖାଗଲା। ସମୟ ଗଡ଼ି ଚାଲିଲା, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। 1751 1755 ମଧ୍ୟରେ ମରହଟ୍ଟାମାନେ ଯେତେବେଳେ ଯାଜପୁରର ଶାସନ ଭାର ଗ୍ରହଣ କଲେ, ଠିକ୍ ସେହି ସମୟରେ ଭାନୁଜୀ ସେଠାକାର ମରହଟ୍ଟାମାନଙ୍କର ଜଣେ ଅତି ସୁଦକ୍ଷ ଶାସକ ଥିଲେ। ଭାନୁଜୀ ଭୋନ୍ସଲା ସେ ଯାଜପୁରରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କଲେ, ଯାହା ଆଜି ଆପଣମାନେ ଏହି ସ୍ଥାନରେ ଦେଖୁଛନ୍ତି। ଏ ମନ୍ଦିର 1751 ମଧ୍ୟରେ ଗଠିତ ହୋଇଛି, ନିର୍ମିତ ହୋଇଛି, ଏବଂ ଏ ମନ୍ଦିର ମରହଟ୍ଟାମାନଙ୍କର ଅବଦାନରେ ମଧ୍ୟ ସମୃଦ୍ଧ ହୋଇଥିଲା। ଯାଜପୁରର ଏହି ଭବ୍ୟ ମନ୍ଦିର ମନ୍ଦିର ଭିତରେ କୋଟି ଓଡ଼ିଆଙ୍କ ବିଶ୍ୱାସର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ, ସେ ଦାରୁବ୍ରହ୍ମ। ପଣ୍ଡିତଙ୍କ ମତରେ ଯାହାର ଦର୍ଶନ ମାତ୍ରେ ସାଂସାରିକ ଦୁଃଖ ଶୋକାଦି ନାଶ ହୁଏ, ସିଏ ଏହି ଦାରୁ। ଯେ ଦାରୁ ସେ ବ୍ରହ୍ମ, ପୁଣି ଯେ ବ୍ରହ୍ମ ସେ ଦାରୁ, ସିଏ ପୁଣି ସର୍ବଧର୍ମ ସମନ୍ୱୟର ଠାକୁର। ଯେତେ ଜାଗା ବୁଲିଥିବେ ଜଗନ୍ନାଥ ମନ୍ଦିର, ଯେତେ ଜାଗା ଯାଇଥିବେ, ତ ସବୁ ଜାଗାରେ ଆପଣ ଦେଖିବେ ରଥଯାତ୍ରା ଦିନ ହିଁ ରଥ ଟଣା ହୋଇଥାଏ, କିନ୍ତୁ ଏକମାତ୍ର ଯାଜପୁର ଯାହାକି ଆମର ଯେଉଁ ଜଗନ୍ନାଥ ମୂର୍ତ୍ତି ବସିଛନ୍ତି, ତାଙ୍କର ରଥଯାତ୍ରା ପରଦିନ ଆମ ରଥଯାତ୍ରା ହୋଇଥାଏ। କାରଣ ଯେତେବେଳେ ଯଯାତି କେଶରୀ ମନ୍ଦିର ସ୍ଥାପନା କରିସାରିଥିଲେ,
ତ ସେ ଜାଣିନଥିଲେ ରଥଯାତ୍ରାର ବିଧି କ'ଣ, କେଉଁଭଳି ରଥଯାତ୍ରା ହୁଏ, କ'ଣ ପାଇଁ ରଥଯାତ୍ରା ହୁଏ, ତା'ର ବିଧି ସେ ଜାଣିନଥିଲେ। ତ ସେଥିପାଇଁ ସେ ମା' ଭଗବତୀ ବିରଜା ଯେହେତୁ ଯାଜପୁରର ଇଷ୍ଟ, ତ ସେ ବିରଜାଙ୍କୁ ନେଇକରି ଯାଇଥିଲେ ସେପଟେ ରଥଯାତ୍ରା ଦେଖିବା ପାଇଁ। ତ ପୁରୀ ରଥଯାତ୍ରା ଦେଖିକି ସେଦିନ ଫେରିଲା ପରେ ଏଠି ପୁନଃ ଆମର ରଥଯାତ୍ରା ହୋଇଥିଲା। ତାଙ୍କ ପାଖରେ ନା ଜାତି ନା ଧର୍ମ, ନା ଧନୀ ନା ଦରିଦ୍ର, କେବଳ ଭକ୍ତି, କେବଳ ପୂଜା, କେବଳ ପ୍ରାର୍ଥନା, କେବଳ ସାଧନା, ଏତିକି ହିଁ ଈଶ୍ୱରଙ୍କ ନିକଟତର ହେବା ପାଇଁ ଯଥେଷ୍ଟ। ଏ କ୍ଷେତ୍ରର ବିଶେଷତ୍ୱ ହେଉଛି ଏ ଥିଲା ପୁରୀ ହବାର। ତେଣୁ ଜଗନ୍ନାଥ ଯେତେବେଳେ ବ୍ରହ୍ମକୁ ଆଣି ଏଠି ରଖିଲେ, ସେତେବେଳେ ଆଦ୍ୟାଶକ୍ତି ମା' ବିରଜା, ଯିଏକି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ, ଶ୍ରୀମଦ ବୈତରଣୀ ତଟେ ସମୁଦିତା କାଚି ଲତା ପାର୍ବତୀ ବ୍ରହ୍ମାନନ୍ଦ ରସା ବିମୁକ୍ତି ଫଲାଦା ତାପାର୍ତ୍ତି ସଂହାରିଣୀ ଶ୍ରେୟ ପୁଷ୍ପ ବିକାଶ ସୌରଭ ବିମିଲଦ ଯୋଗୀନ୍ଦ୍ର ଭୃଙ୍ଗା କୁଲା ସ୍ଥାଣୁ କ୍ରୋଡ଼ଗତା ସୁଧା ପ୍ରସବିନୀ ସା ଚିନ୍ମୟୀ ପାତୁ ନଃ। ସେଇ ଚିନ୍ମୟୀ ବିରଜା ସେ ଥିଲେ ଆଦ୍ୟାଶକ୍ତି, ସେ ଚେତନା ଦେଲେ। ଯାହା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଦୀୟତେ, ଶଙ୍କରାଚାର୍ଯ୍ୟଙ୍କ ଚେତନାରେ ସେ ପ୍ରବେଶ କଲେ ଏବଂ ଶଙ୍କରାଚାର୍ଯ୍ୟ ଯେଉଁ ଦିଗକୁ ନିର୍ଦ୍ଦେଶ କରିଥିଲେ ସେହି ଦିଗରେ ବ୍ରହ୍ମ ଦାରୁ ଅର୍ଥାତ୍ ଦାରୁ ବ୍ରହ୍ମ, ଯେଉଁ ଆମର ବ୍ରହ୍ମ ନିମ୍ବ ବୃକ୍ଷ, ତା'ର ସନ୍ଧାନ ପାଇଥିଲେ। ବିରଜା ପ୍ରଥମେ ଦେଇଥିଲେ ଏ ସନ୍ଧାନ। ସେହିଦିନ ଠାରୁ ନବକଳେବରର ସୃଷ୍ଟି ହୋଇଛି। ଯାଜପୁର ହିଁ ହେଉଛି ନବକୁଳ କଳେବର ସୃଷ୍ଟିର ମୂଳ କାରଣ। ଯଜାତି ନଗର ମା' ବିରଜାଙ୍କ ପୀଠସ୍ଥଳୀ, ଏ କ୍ଷେତ୍ରର ପବିତ୍ରତାକୁ ଦ୍ୱିଗୁଣିତ କରିଛି ମହାପ୍ରଭୁଙ୍କର ଏହି ଭବ୍ୟ ମନ୍ଦିର। ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ବିଗ୍ରହ, ସତରେ ଶ୍ରଦ୍ଧାଳୁଙ୍କ ମନରେ ଯେତିକି ଭକ୍ତିଭାବ ଆଣେ କ୍ଷେତ୍ରକୁ ସେତିକି ପବିତ୍ରମୟ କରିଦିଏ। ଏଠି ଅନର୍ଗଳ ଶ୍ଳୋକ ଗାଉଛନ୍ତି ଛୁଆ ନନା। ମୁକ୍ତି ଦୋ ମାଧବେଶ କୃଷ୍ଣ ଅଂଶାବତାର ଦଶ ରୂପ ବିଧିତା ଚଣ୍ଡିକା ଖଣ୍ଡଳେଶ ସୋମେଶ ଲିଙ୍ଗ ରାଜା ଜଗଜ୍ଜନନୀ ବିରଜା ଷୋଳଲାଙ୍ଗୁଳ ହସ୍ତା ଜିତାନ୍ୟ କ୍ଷେତ୍ରପାଳ ଅନକୋଟି ଲିଙ୍ଗ ସହିତା ପୂର୍ବନ୍ତୁ ତେ ମଙ୍ଗଳମ। ମହାପ୍ରଭୁ ଶ୍ରୀଜଗନ୍ନାଥ, ସେ ରେଣୁରେ, ସେ ପୁଣି ଫୁଲରେ, ସେ ଚାରାରେ, ସେ ପୁଣି ମେରୁରେ, ଜୀବନ ସେ ପ୍ରତିଟି ଆତ୍ମାରେ, ସେ ପୁଣି ପରମାତ୍ମାରେ, ସେ ବ୍ରହ୍ମରେ, ସେ ପୁଣି ବ୍ରହ୍ମାକ୍ଷରରେ, ସେ ସବୁଠି ସବୁ ସମୟରେ। ପଥର ଦେଉଳ ଭିତରେ ଦାରୁ ରୂପରେ ଆମ ମହାପ୍ରଭୁ, ପୁଣି ଦାରୁ ଭିତରେ ବ୍ରହ୍ମ, ସିଏ ପୁଣି ମୁରାରୀ, ସିଏ ଦାରୁ ବ୍ରହ୍ମ ମୁରାରୀ। ଆମ କଳା ଦିଅ କାଳିଆ ଠାକୁର, ସେ ବିଶ୍ୱାସର ଦିଅ ବିଶ୍ୱାସ ମିଳନ୍ତି ତର୍କେ ସିଏ ବହୁ ଦୂର। ଏ ଜାତିର ସବୁତକ କଥା, ଏ ଜାତିର ସବୁତକ କଥା ଆମ ମହାପ୍ରଭୁଙ୍କୁ ନେଇ, ଆମ ମହାପ୍ରଭୁଙ୍କ ପାଇଁ। ତାଙ୍କ କଥା ଯେତେ କହିଲେ ବି, ଯେତେ ଶୁଣିଲେ ବି ଏ ମନ ମାନେନି, ସବୁ ଅସରନ୍ତିରେ ସିଏ, ସିଏ ଅନନ୍ତ, ସେ ଅବ୍ୟକ୍ତ। ତାଙ୍କରି ଚରଣ ତଳେ ମଥା ନତ କରି ଏ ଜାତିକୁ ହେ ହେ ପ୍ରଭୁ, ଏ ଜାତିକୁ ଘଣ୍ଟ ଘୋଡ଼ି ରଖ। ତୁମ ଛଡ଼ା ଏ ଗୁହାରି ଶୁଣିବାକୁ ଆଉ କିଏ ଅଛି, ତୁମେ ହିଁ ତ ମହାବାହୁ। ଜୟ ଜଗନ୍ନାଥ।